ए ଶୁଣିଲ, ତମକୁ ପଦେ କଥା କହିବି କହିବି ବହୁ ଦିନରୁ ଭାବୁଛି, ହେଲେ ତୁମରି ଆଗରେ ଛିଡ଼ା ହୋଇ କହିବାକୁ ମୋର ସାହସ ପାଉନି। କିନ୍ତୁ ଆଜି ଯାହା ବି ହେଇଯାଉ, ତମେ ମୋତେ ମାର କିମ୍ବା ଗାଳି ଦିଅ, ମୁଁ ତୁମକୁ ମୋ ମନ କଥାଟିଏ ନା ଆଜି ନିହାତି କହିବି। ଶୁଣିଲ, ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ କି ମରିବାକୁ ଡର ନାହିଁ। ହେଲେ ଡର ତ ଏଥିପାଇଁ ଲାଗୁଛି, ମୁଁ ଯଦି ମରିଯାଏ ମୋ ଛୁଆମାନଙ୍କର କ'ଣ ହବ? ହୁଏତ ତମକୁ ତମ ପାଇଁ ସ୍ତ୍ରୀ ମିଳିଯାଇପାରେ, ତମେ ହୁଏତ ଖୁସିରେ ବଞ୍ଚିଯାଇପାର, ହେଲେ ମୋ ଛୁଆମାନଙ୍କୁ ଲୁହକୁ ମୁଁ ଦେଖିପାରିବିନି। ସେଥିଲାଗି ମରିବାକୁ ଇଚ୍ଛା ଥିଲେ ମଧ୍ୟ ମରିପାରୁନାହିଁ। ତୁମକୁ ଗୋଟିଏ କଥା ଅନୁରୋଧ କରିବି, ରଖିବ? ମୁଁ ଯଦି ମରିଯାଏ, କେବେ ମୋ ପିଲାମାନଙ୍କୁ ଟିକେ ଖୁସିରେ ରଖିପାରିବ? ଯଦି ଏତିକି ରଖିପାରିବନି, ତାହେଲେ ତୁମକୁ ମୁଁ ଗୋଟିଏ କଥା ଅନୁରୋଧ କରୁଛି, ତୁମେ ମୋତେ ଆଉ ଗାଳିଗୁଲଜ କର ନାହିଁ କି ମଦ ପିଇ ଆସି ମାରପିଟ କର ନାହିଁ। କାହିଁକି ନା ସେଇ ମଦ ପିଇ ତମେ ଏଇ ପ୍ରକାର ଗାଳିଗୁଲଜ କର, ମାରପିଟ କର, ତାହା ସମ୍ଭାଳିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ କି ସହିବାକୁ ଆଉ ଶକ୍ତି ନାହିଁ। ଖାଲି ଏତିକି ଅନୁରୋଧ କରୁଛି, ପ୍ଲିଜ ତମେ ସେଇ ମଣିଆ ଲଗା ମଦ ଗୁଡ଼ାକ ଛାଡ଼ିଦିଅ। ନମସ୍କାର ସାଙ୍ଗମାନେ, ଯଦି ମେହେନ୍ଦି ଭିଡ଼ିଓ ସହିତ କଥାଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତାହେଲେ ପୁଣି ଥରେ ଦେଖା ହବ ନ୍ୟୁ ମେହେନ୍ଦି ଭିଡ଼ିଓରେ। ବାଏ ବାଏ।